ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ବାଟ ମଝିରେ ସରିଗଲା ଅକ୍ସିଜେନ, ଫଳରେ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିଲା ପୂର୍ବରୁ ଯନ୍ତ୍ରଣାରେ ଛଟଫଟ ହୋଇ ଜଣେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ମୃତ ବ୍ୟକ୍ତି ହେଉଛନ୍ତି ଦଶପଲା ବ୍ଲକ ଅଧୀନସ୍ଥ ଖମାରସାହି ପଞ୍ଚାୟତ ସୁବଳିଆ ଗ୍ରାମର ଅର୍ଜୁନ ପରିଡ଼ାଙ୍କ ପୁଅ ମାନସ ପରିଡ଼ା, ବୟସ 33। ସୂଚନା ଅନୁସାରେ ମାନସ ଗତ କିଛି ଦିନ ହେଲା ଅସୁସ୍ଥ ହୋଇପଡ଼ିଥିଲେ। କୋଭିଡ୍ ପରୀକ୍ଷା ନକରି ଘରେ ଔଷଧ ଖାଇ ଆସୁଥିଲେ। ମାତ୍ର ଗତକାଲି ପୂର୍ବାହ୍ନରେ ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ପରିବାର ଲୋକେ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। କୋଭିଡ୍ ପରୀକ୍ଷା ପରେ ପଜିଟିଭ୍ ବାହାରିବା ସହ ଅକ୍ସିଜେନ୍ ପରିମାଣ 85% ଖସି ଆସିଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଥିଲା। ତାଙ୍କୁ ଖଣ୍ଡପଡ଼ାସ୍ଥିତ କୋଭିଡ୍ କେୟାର ସେଣ୍ଟରକୁ ପଠାଯାଇଥିଲା। ସେଠାରୁ ଅକ୍ସିଜେନ୍ ଲଗାଯାଇ ଚାନ୍ଦପୁର ସ୍ଥାନାନ୍ତରଣ କରାଯାଇଥିଲା। ଚାନ୍ଦପୁର ପ୍ରାୟ 3 କିଲୋମିଟର ପୂର୍ବରୁ ଅକ୍ସିଜେନ୍ ଶେଷ ହୋଇଯାଇଥିଲା, ଯାହାଫଳରେ ଗାଡ଼ିରେ ଯନ୍ତ୍ରଣା ଅନୁଭବ କରି ଆକ୍ରାନ୍ତ ମୃତ୍ୟୁ ଘଟିଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ନିଶ୍ଚିତ ଭାବରେ ଆମେ କହିପାରିବା, ଯେତେବେଳେ ହସ୍ପିଟାଲବାଲା ପଠାଇଲେ ଅଲଗା ହସ୍ପିଟାଲକୁ, ନିଶ୍ଚିତ ଭାବରେ ଯେତିକି ତାଙ୍କୁ ଅକ୍ସିଜେନ୍ ଦରକାର ସେହି ପରିମାଣରେ ଦେବା କଥା ନିହାତି ଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଜଣାନାହିଁ କ'ଣ ପ୍ରୋବ୍ଲେମ୍ ରହିଛି। କିନ୍ତୁ ପରିବାର ଲୋକଙ୍କ ପକ୍ଷରୁ ଏହା ହିଁ ଦାବି କରାଯାଉଛି ଯେ ଅକ୍ସିଜେନ୍ ହିଁ ସରିଯାଇଥିଲା, ଯାହାଫଳରେ ଯେଉଁ ରହିଛନ୍ତି ଯେଉଁ ମୃତ ବ୍ୟକ୍ତି ଦଶପଲା ବ୍ଲକ ଅଧୀନସ୍ଥ ଖମାରସାହି ପଞ୍ଚାୟତର ସୁବଳିଆ ଗ୍ରାମର ଅର୍ଜୁନ ପରିଡ଼ାଙ୍କ ପୁଅ ମାନସ ପରିଡ଼ା 33 ବର୍ଷରେ ହିଁ ମୃତ୍ୟୁବରଣ କରିଛନ୍ତି। ନିଶ୍ଚିତ ଭାବରେ ଦୁଃଖଦ କଥା ଆମେ କହିପାରିବା, କାରଣ ତାଙ୍କର ଅକ୍ସିଜେନ୍ ଲେବୁଲ 85% ଖସିଯାଇଥିଲା, ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଥିଲା। ସେଥିପାଇଁ ତାଙ୍କୁ ଖଣ୍ଡପଡ଼ାସ୍ଥିତ କୋଭିଡ୍ କେୟାର ସେଣ୍ଟରକୁ ପଠାଯାଇଥିଲା। ବାଟରେ ହିଁ ଆମ୍ବୁଲାନ୍ସରେ ହିଁ ସରିଯାଇଥିଲା ଅକ୍ସିଜେନ୍, ଯାହାଫଳରେ ସେ ଛଟପଟ ହୋଇ ମୃତ୍ୟୁବରଣ କରିଥିଲେ। ନିଶ୍ଚିତ ଭାବରେ ଆମେ ବହୁତ ଦୁଃଖଦ ଖବର କହିପାରିବା, କାରଣ ବହୁତ ପ୍ରକାର ହସ୍ପିଟାଲରୁ ଏମିତି ବହୁତ ପ୍ରକାର ଖବର ମିଳୁଛି ବର୍ତ୍ତମାନ ସମୟରେ, ଯେଉଁଥିପାଇଁ ହସ୍ପିଟାଲବାଲାଙ୍କ ପାଇଁ ହିଁ ବହୁତ ଲୋକଙ୍କର ମୃତ୍ୟୁ ଘଟୁଛି। ଏସବୁ ବିଷୟରେ ଆପଣଙ୍କର କ'ଣ ମତ ରହିଛି ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।